ଯୋଜନା ଦୂରରେ ଯୋଜନା ଦୁର୍ଗମ ଇଲାକାର ବିକଳ ଚିତ୍ର ନବରଙ୍ଗପୁର ସହରରୁ ପ୍ରାୟ 50 କିଲୋମିଟର ଦୂରରେ ଅବସ୍ଥିତ ସର୍ଗିପାଣିଗାଁ ଗାଁକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ ଗାଁଟି ଝରିଗାଁ ସଦର ମହକୁମାରୁ ମାତ୍ର 7 କିଲୋମିଟର ଦୂରରେ ରହିଛି କିନ୍ତୁ ପକ୍କା ରାସ୍ତାରୁ ବଞ୍ଚିତ ଗ୍ରାମବାସୀ କେବଳ ପାଦଚଲା ରାସ୍ତାରେ ହିଁ ଯାତାୟାତ କରିଥାନ୍ତି ଗ୍ରାମବାସୀ ଦୁଇ ଚକିଆ ଛାଡ଼ିଦେଲେ ଚାରି ଚକିଆ ଗାଡ଼ି ରାସ୍ତାରେ ଗଡ଼ିବା ସ୍ୱପ୍ନ ବର୍ଷା ଦିନେ ତ ଯାତାୟାତ କଥା ନ କହିବା ଭଲ ଗାଁରେ ନା ଅଛି ବିଦ୍ୟାଳୟ ନା ଅଛି ଅଙ୍ଗନବାଡ଼ି କେନ୍ଦ୍ର ପ୍ରାୟ 50 ବର୍ଷର ପୁରୁଣା ଏହି ଗାଁରେ 30ରୁ ଉର୍ଦ୍ଧ ପରିବାର ରହୁଛନ୍ତି ଗାଁର ଅଧିକାଂଶ ପରିବାର ଆବାସ ଯୋଜନାରୁ ବଞ୍ଚିତ ସର୍ଗିପାଣି ଗାଁରେ ଗୋଟିଏ ମାତ୍ର ନଳକୂପ ଥିବାବେଳେ ଅନେକ ସମୟରେ ଖରାପ ରହିଥାଏ ଯାହାଫଳରେ ବାଧ୍ୟ ହୋଇ ମହିଳାମାନେ ଗାଁ ପାଖରେ ଥିବା ନାଳପାଣି ଉପରେ ହିଁ ନିର୍ଭର କରିଥାନ୍ତି ନାଳପାଣି ପିଇବା ଦ୍ୱାରା ଅନେକ ଡେଙ୍ଗୁ ମ୍ୟାଲେରିଆ ଜଣ୍ଡିସ ଆଦି ରୋଗର ଶିକାର ହେଉଛନ୍ତି ଆମର ଗାଁ ବସିକରି 30 ବର୍ଷ ଜିତି ଗଲା ବେଗ ରାସ୍ତା ନାହିଁ କି ଘାଟ ନାହିଁ କିଛି ନାହିଁ ପାଣି ବି ନାହିଁ ସବୁ ଅସୁବିଧା ଆମର ଗାଁ ରହିଗଲୁଛେ ବୋଇ ବୋଇ ନେବୁଛେ ସରକାର କେତେ କେତେ ଜଣାଇ ଜଣାଇ ଥକି ଗଲୁ ନେ ଗ ଆମର ଗାଁ ରାସ୍ତା ଖଣ୍ଡିଆ କି ପାଣି ଖଣ୍ଡେ ଦିଆ ବୋଲେ କିଛି ଦେବତ ନାହିଁ ଆମର ଗାଁ ରାସ୍ତାଘାଟ ନାହିଁ ହେଟା କାଁ ଯାଉ ବେଶୀ ଅସୁବିଧା ଆଶା ଯା ପିଲାଟିକୁ ମିଶା କ'ଣ ସ୍କୁଲରେ ଯିବାର ନାହିଁ କି ଅଙ୍ଗନବାଡ଼ି ଯିବାର ନାହିଁ କିଛି ନାହିଁ ଖେଟାନି କରି ଆନିକଲ ତ ଆରି 4-5 ବେଳେ ଆରି ଆଣିଯିବା ମେଡ଼ିକାଲ ମିଶା ଅସୁବିଧା ଆମ୍ବୁଲାନ୍ସ ଡାକାଲେ ସରେ ଭଟା ଲେଗେ ଆନା ବୋଇ କରି ନହେଲେ ନାହିଁ ଆରି ଖଷ୍ଟେ ମଷ୍ଟେ ଆରି ଖଟିଆ ଖୁଟି ଲୋକ ବାନ୍ଧି କରେ ଉପରେ ନି କରି ଆଇବାଟେ ବୋଇ ନି କରି ଆରି ଆନବାର ଆମେ ଡେଲିଭରି ହେଲେ କେତେ ଅସୁବିଧା ହେଇକରି ଗଲୁ ଆମେ ଖଟିଆର ବୋଇ କରି ନେଲେ ଆର ଡୋଲା ମାନକେ ଜାଡ଼ି କରି ନେଲେ ଅଣ୍ଡରା ପିଲା ମାଇଜି କରିବା କାମକୁ ଅଣ୍ଡରା ମାନ କରିଲେ ଏ ବର୍ଷା ମାସେ ଜନା ବାଡ଼ ସବୁ ତ ଭର୍ତ୍ତି ହେଇଛି ପିଲାମାନେ ଯିବା ପାଇଁ ସବୁ ଡରି ଯିବା ହେଁ ଯେମିତି କିଏ ଯିବାର ନାହିଁ ଅଙ୍ଗନବାଡ଼ି ସେଣ୍ଟର ସେ ଅଙ୍ଗନବାଡ଼ି ବୋଲି ଆମର ସେଣ୍ଟର ଲୋକ ନାଇଁ ପଟାସ ହେଲେ ମା ମନ୍ତ ଆମେ ଛାଡ଼ିବା ପାଇଁ ଯିବୁ ଘରର କାମ ଆମେ କରିବୁ ସେଇଟା ପାଇଁ ଆମକୁ ରାସ୍ତା ଆଗା ଦରକାର ଆମକୁ କିଛି ଦରକାର ନାହିଁ ଗାଁରେ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ 30ରୁ ଉର୍ଦ୍ଧ୍ୱ କୁନି କୁନି ଛାତ୍ରଛାତ୍ରୀ ନିଜ ଜୀବନକୁ ବାଜି ଲଗାଇ ଗ୍ରାମ ନିକଟସ୍ଥ ଚିକିଲି ପ୍ରାଥମିକ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ର ଉପରେ ନିର୍ଭର କରନ୍ତି ତେବେ ବର୍ଷା ଦିନେ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବା ଅସମ୍ଭବ ହୋଇପଡ଼େ ଯାହାଦ୍ୱାରା ପିଲାଙ୍କ ଭବିଷ୍ୟତ ଅନ୍ଧକାରରେ ଠେଲି ହେଉଥିବା ବେଳେ ଦିନକୁ ଦିନ ବହୁମାତ୍ରାରେ ଅପପୁଷ୍ଟିର ଶିକାର ହେଉଛନ୍ତି କୁନି କୁନି କୋମଳମତି ନିଷ୍ପାପ ଶିଶୁ ଲୋକପ୍ରତିନିଧି ଏବଂ ପ୍ରଶାସନ ପାଖରେ ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ ମଧ୍ୟ ବାଧ୍ୟ ହୋଇ ଅଭିଶପ୍ତ ଜୀବନ ବିତାଉଛନ୍ତି ଏ ସର୍ଗିପାଣି ଗ୍ରାମର ଗ୍ରାମବାସୀ ନିର୍ବାଚନ ଆସିଲେ ନେତା ମାଳମାଳ ପ୍ରତିଶ୍ରୁତି ଦେଇଥାନ୍ତି କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ଭୁଲିଯାଆନ୍ତି ଅନ୍ୟପଟେ କୁଟ୍ରି ଛାପର ସରପଞ୍ଚ ବଳନାଥ ସାଆନ୍ତା ଖୁବ୍ ଶୀଘ୍ର ରାସ୍ତା କରାଯିବ ବୋଲି କହିଥିବା ବେଳେ ଲୋକଙ୍କ ଜଙ୍ଗଲ ଜମି ପଟ୍ଟା ଥିବାରୁ ରାସ୍ତା ନିର୍ମାଣ କରିବାରେ ସମସ୍ୟା ରହିଥିବା କହିଛନ୍ତି ଆମର ଗାଁ ଅସୁବିଧା ଅଛି ବାଟ ନାହିଁ ରାସ୍ତା ନାହିଁ କିଛି ନାହିଁ ମେଡ଼ିକାଲ ଗଲାବେଳେ ଆମ ରୋଗୀକୁ ବୋଇ ବୋଇ ନେଲୁ ନାହିଁ ପିଲାମାନେ ସ୍କୁଲ ଯିବାକେ ସୁବିଧା ନାହିଁ କି ପଇସା ଯିବାକେ ସୁବିଧା ନାହିଁ କିଛିକେ ସୁବିଧା ନାହିଁ ଆମର ଗାଁ ସରପଞ୍ଚକେ କହିଲୁ ଆର ମେମ୍ବରକେ କହିଲୁ ସବୁକେ କହିଲୁ କିଏ ଆମର କଥା ଶୁଣିନାହାନ୍ତି ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଅନେକ ଗାଁରେ ବିକାଶ ଅପହଞ୍ଚ ଗୋଟିଏ ପଟେ ସରକାର ଶ୍ରେଷ୍ଠ ପ୍ରଶାସକର ଡେଙ୍ଗୁରା ପିଟୁଥିବା ବେଳେ ଅନ୍ୟପଟେ ଏହା ହେଉଛି ବାସ୍ତବ ଚିତ୍ର ନବରଙ୍ଗପୁରରୁ ସୁମିତ ଘଣ୍ଟ ଓ ଝରିଗାଁରୁ ତିନ୍ନାଥ ଧାରୁଆଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍